ଭିଜିଲାନ୍ସ ଜାଲରେ କୋଟିପତି ଶିକ୍ଷୟତ୍ରୀ ରାଜଧାନୀ ୟୁନିଟ୍ 6 ସିଟି ସ୍କୁଲର ସହକାରୀ ଶିକ୍ଷୟତ୍ରୀ ତିରୋତ୍ତମା ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଗୋପବନ୍ଧୁ ନଗରସ୍ଥିତ ବାସଭବନ ସହ ତିନିଟି ସ୍ଥାନରେ ଏକକାଳୀନ ଏହି ଚଢ଼ାଉ ବର୍ତ୍ତମାନ ଚାଲିଛି। ଭିଜିଲାନ୍ସ ଜାଲରେ ଫସିଛନ୍ତି କୋଟିପତି ଶିକ୍ଷୟତ୍ରୀ ରାଜଧାନୀ ୟୁନିଟ୍ 6 ସିଟି ସ୍କୁଲର ସହକାରୀ ଶିକ୍ଷୟତ୍ରୀ ତିରୋତ୍ତମା ମହାନ୍ତି ଅଟନ୍ତି। ତାଙ୍କ ଘରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ତିନିଟି ସ୍ଥାନରେ ଚଢ଼ାଉ କରାଯାଇଥିବା ଯାହାକି ସୂଚନା ଆସି ପହଞ୍ଚୁଛି। ଗୋପବନ୍ଧୁ ନଗରସ୍ଥିତ ବାସଭବନ ଯାହା ରହିଛି ସେଠାରେ ଚଢ଼ାଉ ମଧ୍ୟ କରାଯାଇଛି। ଏଭଳି ଭାବେ ତିନିଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଛି ଏବଂ ଜଣେ ଶିକ୍ଷୟତ୍ରୀ ହୋଇ ସେ କିଭଳି କୋଟିପତି ବନିଗଲେ ଏହାକୁ ନେଇ ଏକ ବଡ଼ ପ୍ରଶ୍ନ ଠିଆ ହୋଇଛି ଏବଂ ବର୍ତ୍ତମାନ ଭିଜିଲାନ୍ସ ସେଠାରେ ରେଡ୍ କରିଛି। କେତେ ଟଙ୍କାର ସମ୍ପତ୍ତି ଆକଳନ କରାଯାଇଛି ଏବଂ ଏଇ ଯେଉଁ ସୂଚନା ବର୍ତ୍ତମାନ ଆସି ପହଞ୍ଚିଛି ଯେ ଜଣେ ଶିକ୍ଷୟତ୍ରୀ ହୋଇ ସେ କିଭଳି କୋଟିପତି ବନିଗଲେ ଏ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। ରାଜଧାନୀ ୟୁନିଟ୍ 6 ସିଟି ସ୍କୁଲର ସହକାରୀ ଶିକ୍ଷୟତ୍ରୀ ଅଟନ୍ତି ତିଳତମା ମହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ଜଣେ ଶିକ୍ଷୟତ୍ରୀ ହୋଇ ସେ କିଭଳି କୋଟିପତି ବନିଗଲେ ଏହାକୁ ନେଇ ବଡ଼ ପ୍ରଶ୍ନ ଠିଆ ହୋଇଛି ଏବଂ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ସେଠାରେ ଚଢ଼ାଉ ଜାରି ରଖିଛି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନିରଦ? ଦେଖନ୍ତୁ, ଗୋପବନ୍ଧୁ ଛକର ଯେଉଁ ରହିଛି କ୍ୱାର୍ଟର 2RB 4x4 ସେ କ୍ୱାର୍ଟରରେ ବର୍ତ୍ତମାନ ଯେଉଁ ତିଲୋତ୍ତମା ମହାନ୍ତି ରହୁଛନ୍ତି, ସେ 6 ନମ୍ବର ୟୁନିଟ୍ର ଯେଉଁ ରହିଛି ଚିଠି ସ୍କୁଲ, ଯେଉଁଠି ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ, ଚିଠି ଶିକ୍ଷକତା ବାବଦରେ ପ୍ରଶିକ୍ଷଣ ଦିଆଯାଏ, ସେ ସେଠାରେ ଆସିଷ୍ଟାଣ୍ଟ ଟିଚର ଥିଲେ ଏବଂ 2009 ମସିହାରେ ସିଏ ଏଠାକୁ ବଦଳି ହେଇ ଆସିଥିଲେ ଏବଂ ଯେଉଁ ରହିଛି ଭିଜିଲାନ୍ସ ଯେତେବେଳେ ଆଜି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ଜାଣିବାକୁ ପାଇଥିଲା, ଘରେ ଚଢ଼ାଉ କରିଥିଲା, ପ୍ରାୟ 8ରୁ 9ଟି ପ୍ଲଟ୍ ରାଜଧାନୀର ବିଭିନ୍ନ ସ୍ଥାନରେ ରହିଛି। ଉତ୍ତରା ଛକରେ 2 ମହଲା ଘର ରହିଛି, ଯେଉଁ ହାଇଟେକ୍ ରହିଛି ସୁନ୍ଦରୀପଦା ସେଠାରେ ଏକ ଘର ରହିଛି ଯାହାର ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କା ହେବ ବୋଲି ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି। ତା ସହିତ ବିଭିନ୍ନ ବ୍ୟାଙ୍କରେ ଯେଉଁ ରହିଛି ଏକ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ରହିଛି, ସେଣ୍ଟ୍ରାଲ ବ୍ୟାଙ୍କରେ ବର୍ତ୍ତମାନ ପ୍ରାୟ 32 ଲକ୍ଷ ଟଙ୍କା ତାଙ୍କର ଫିକ୍ସ ଡିପୋଜିଟ୍ ରହିଛି। ତା ସହିତ HDFCରେ ରହିଛି ଏବଂ ଯେଉଁ ଫେଡେରାଲ ବ୍ୟାଙ୍କରେ ମଧ୍ୟ 3 ଲକ୍ଷ ଟଙ୍କା ଡିପୋଜିଟ୍ ରହିଛି। ତାଙ୍କ ସହ ତା ସହିତ LIC ର ଯେଉଁ ବଣ୍ଡ ରହିଛି, LIC ର 36ଟି ବଣ୍ଡ ବର୍ତ୍ତମାନ ସିଜ୍ କରାଯାଇଛି ଏବଂ ତାଙ୍କ ଘରୁ ପ୍ରାୟ ଦାମୀ ଗାଡ଼ି, ଦାମୀ ବାଇକ୍ ସବୁ ଜବତ କରାଯାଇଛି ଏବଂ ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଯେଉଁ ରହିଛି ଏଠାରେ ଚଢ଼ାଉ ଜାରି ରଖିଛନ୍ତି। ତାଙ୍କର ବର୍ତ୍ତମାନ ସୁଦ୍ଧା ବି ଆକଳନ କରାଯାଉଛି କ'ଣ କ'ଣ ସବୁ ସମ୍ପତ୍ତି ରହିଛି, ଯେଉଁ ସୁନାଗହଣା ରହିଛି, କାରଣ ବର୍ତ୍ତମାନ ତିଳୋତ୍ତମାଙ୍କୁ ଭିଜିଲାନ୍ସ ଅଧିକାରୀମାନେ ବ୍ୟାଙ୍କକୁ ନେଇଯାଇଛନ୍ତି। ବ୍ୟାଙ୍କରେ ସେଠାରେ ତାଙ୍କର ଯେଉଁ ରହିଛି ଆକାଉଣ୍ଟ ରହିଛି, ସେ ଲକର ଗୋଟେ ମଧ୍ୟ ମିଳିଛି, ସେ ଲକରରେ କ'ଣ ରହିଛି, ଆକାଉଣ୍ଟରେ କେତେ ଟଙ୍କା ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ତିଳୋତ୍ତମାଙ୍କୁ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ବ୍ୟାଙ୍କକୁ ଯାଇଛନ୍ତି ଏବଂ ଏଠାରେ ମଧ୍ୟ ଘରେ ଯେଉଁ ରହିଛନ୍ତି ଭିଜିଲାନ୍ସ DSP ରହିଛନ୍ତି ଅକ୍ଷୟ ମିଶ୍ର, ତାଙ୍କ ନେତୃତ୍ୱରେ ଯେଉଁ ଚଢ଼ଉ କରାଯାଇଛି ସେଥିରେ ଭିଜିଲାନ୍ସ ବିଭାଗର ଯେଉଁ ଟିମ୍ ସମ୍ପୂର୍ଣ୍ଣ ଭାବରେ ସେ ଗୋଲ୍ଡ ଯେଉଁ ରହିଛି, ଗୋଲ୍ଡ କେତେ ଟଙ୍କା କେତେ ବାହାରିଛି ଏବଂ କ'ଣ କ'ଣ ସବୁ ତାଙ୍କ ନାଁରେ ଜମି ସମ୍ପତ୍ତି କାଗଜପତ୍ର ଅଛି ବା ଜମିବାଡ଼ି ଅଛି ସେ ସମ୍ପର୍କରେ ବର୍ତ୍ତମାନ ତଦାରଖ କରୁଛନ୍ତି ଏବଂ ଯାହା ଜଣାପଡ଼ିଛି ଯେ ଏଇ ଯେଉଁ 9ଟି ପ୍ଲଟ୍ ରହିଛି ପ୍ରାୟ 2 କୋଟିରୁ 2.5 କୋଟି ଟଙ୍କାର ବର୍ତ୍ତମାନ ସୁଦ୍ଧା ସମ୍ପତ୍ତି ତାଙ୍କର ବାହାରିବା ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି ଏବଂ ଏ ଟଙ୍କାର ଏତେ ଟଙ୍କାର ସମ୍ପତ୍ତି ସେ ଏଇ 10 ବର୍ଷ ଭିତରେ କିଭଳି କଲେ ଏବଂ ଯେଉଁ ସିଟି ସ୍କୁଲରେ ରହିଥିଲେ ସେଠାରେ ଯେଉଁଭଳି ଭାବରେ ହେରାଫେରି ଚାଲିଛି, କୌଣସି ପ୍ରକାର ସାର୍ଟିଫିକେଟ୍ ପିଲାମାନଙ୍କୁ ଦେବା ପାଇଁ ଏହା ବିରୁଦ୍ଧରେ ସେମାନେ ଅର୍ଥ ଆଦାୟ କରୁଥିଲେ କି ନାହିଁ, ଏସବୁ ବାବଦରେ ପରବର୍ତ୍ତୀ ସମୟରେ ଯାଞ୍ଚ ହେବ ଏବଂ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଯାଞ୍ଚ ପ୍ରକ୍ରିୟା ଚାଲିଛି ସେ ଯାଞ୍ଚ ପ୍ରକ୍ରିୟାରେ ଯେଉଁ ସବୁ ଜମି, ମୂଲ୍ୟବାନ ଜମି ରାଜଧାନୀର ବିଭିନ୍ନ ସ୍ଥାନରେ ମିଳିଛି, ଘରର ଯେଉଁ ପୈତୃକ ସମ୍ପତ୍ତି ରହିଛି ରଣପୁର, ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଛି ଏବଂ ଏ ଯେଉଁ ଘର 2ଟି ଥିଲା, ଘର 2ଟି ଭଡ଼ା ଦିଆଯାଇଥିଲା, ହାଇଟେକ୍ରେ ଗୋଟିଏ ଘର ଭଡ଼ା ଦିଆଯାଇଛି ଏବଂ
जो रही श्रीरामनगर रही उत्तरांचल उत्तरा थाना अधीन से दुईमला घर को भड़ा दि जाइए तेरे सब बड़ कथा हूँ प्राय अढ़े रु तीन कोटी टंका संपत्ति वर्तमान सुधा ठाब कर विजिलेंस विभाग परवर्त समय जना पड़ो कारण बैंक लकर खोल जा विभिन्न बैंक रे केते फिक्स डिपोजिट अच्छी केते टंका अकाउंट रे अच्छी से संपर्क में खोलताड़ कर विजिलेंस विभाग परवर्त अवस्था जना पड़ो जे रही स्वामी से जड़े एल आई सी एजेंट तांकर टंका एवं ये जो चाकरी जीवन भितरे नियति भाबे परवर्ती समय रे जणा पडिबो आगु को मध्ये आरे जांच करा जीव ए संपर्क रे बहुत बहुत धन्यवाद नीरद आपनकर समस्त सूचना पाई थिले नीरद पटनायक जी हमको सीधा सळक अधिक सूचना दउथले।